ପୁଣି ଏକ ହାତୀର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବଞ୍ଜଗନ୍ନାଥ ପ୍ରସାଦ ବ୍ଲକ ତର୍ସିଂରେ ଅନ୍ତର୍ଗତ ବାରଦଣ୍ଡଠାରେ ଆଜି ପୁଣି ଏକ ହାତୀର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଶହ ଶହ ଲୋକ ଦେଖିବାକୁ ଭିଡ଼ ଜମାଇଛନ୍ତି। ଉତ୍ତର ଘୁମୁସର ଡିଏଫ୍ଓ ନୂତନ ରେଞ୍ଜ ଅଧିକାରୀଙ୍କ ସମେତ ବହୁ ପଦାଧିକାରୀ ଏଠାରେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରିଛନ୍ତି। ଏହି ଘଟଣା ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହାତୀର ମୃତ୍ୟୁ ପରେ ବନ ବିଭାଗ ତାର ଶରୀର ଉପରେ ଏକ ଟ୍ରାପର ଘୋଡ଼ାଇଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରସିଂରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଏହାକୁ ଯେବେ ମାନିବେ, 50 ବର୍ଷ ହଉ ଯେବେ ହଉ ସୃଷ୍ଟି ଥିବେ, ଆମେ ତ ନଥିବା, କିନ୍ତୁ ସେତିକି ଯେତିକି ନହେଲା ବୋଲେ ମନୁଷ୍ୟ ଆଉ ପଶୁପକ୍ଷୀର ମରି ଗଲା ପରେ ଆମେ ଆଲୋଚନା କରିବା, ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ଆମେ କିଛି କହିବା, ସେଇଟା ନୁହଁ। ଘଟଣା ଘଟୁ କାହା ଉପରେ ଓ କାରଣ ହେଉଛି ସେଇଟା ସମସ୍ତଙ୍କର ଜଙ୍ଗଲ ଭିତରେ ସେମାନଙ୍କ ପାଇଁ ଘଞ୍ଚ ବାସ, ଖାଦ୍ୟ ଫଳ ଗଛର ଆବଶ୍ୟକ, ଜଳାଶୟର ଆବଶ୍ୟକ, ସେମାନେ କୃଷକର କୌଣସି କ୍ଷତି କ୍ଷୟ କରିପାରିବେ, ଏଇଟା ହେଲା ସମସ୍ତଙ୍କର ସହଭାଗୀ। ଭାଇ ଆପଣ ପରିଚୟଟା କେଉଁ ଗାଁ ଆଜ୍ଞା? ହଁ କ'ଣ ହେଇଛି ଆଜ୍ଞା? କ'ଣ ଦେଖିଲେ? ହାତୀ ଆପଣ ମରିଛନ୍ତି? କେମିତି କ'ଣ ମରିଛନ୍ତି? କେତେବେଳେ ମରିଛନ୍ତି? ଆଚ୍ଛା ଆଚ୍ଛା।